प्रभु रामको आज्ञा माता सीताଙ୍କୁ ନେଇ ତାଙ୍କ ପରାକ୍ରମ ଅର୍ପଣ ମୋର ରଖିଛୁ ମୋ ରୁଧିର ପିଇବ ପ୍ରଭୁ ରାମଚନ୍ଦ୍ରଙ୍କର ଅନୁରୋଧ ପ୍ରଭୁ ବଂଶ ନାୟକ ପତିତ ପାବନ ଶ୍ରୀ ରାମଚନ୍ଦ୍ର ରାମଚନ୍ଦ୍ର ତୋତେ କାହିଁକି ପଠାଇଛନ୍ତି? प्रभु रामचंद्र अनेक वन्य सैन्यକୁ ଖେଳି ଲଙ୍କାରାଜ ଉପସ୍ଥିତ ସମୁଦ୍ର ମନ ସମ୍ମାନ ପହଞ୍ଚାଇ ଏବେ ତୁମ କଣ କରିବ ତୁମ ରାମକୁ ସୈନ୍ୟ ଲଙ୍କାରେ ସମାଜ ରାମ ପରି କିଏ କହ ନାଇର ନାସିକା କରୁଛ ତୁମ ଜାଣିଛୁ ପୁରା ରାକ୍ଷସ ନାଇର କଣ ହତ୍ୟାକର ଅଘଟ ବର୍ତ୍ତଟେ ଯେ ରଜନୀ ଦଶା माता सीताଙ୍କୁ ଛଳନା କରି ଯଦି ତୋର ପ୍ରାଣ ଅଛି ଭୟ ତେବେ ସସମ୍ମାନ ନେଇ ମାତା ସୀତାଙ୍କୁ ରାମଭକ୍ତ ପୁତ୍ର ଆଦି ସବଂଶ ପ୍ରଭୁ ରାମଚନ୍ଦ୍ର ପଠାଇଲେ ସେ ଜଟା ଧରି ନେବ ମୋର ପ୍ରାଣ ଦୈତ୍ୟ ଶୁଣି ଯେ ହସି ଛତିରେ କହଇ
ପ୍ରାଣ ନେବ। ଆଉ ତୁ କେତେ ରାବଣକୁ ଚିହ୍ନୁ ସେ କେଉଁ ଆଗେ ପ୍ରକାଶ କର। ଅଙ୍ଗଦ କହିଲା ହେ ଶୁଣି ମାରା ତୋତେ ଧରି ନେଉଥିଲ ସହସ୍ର ଅର୍ଜୁନ ଧର୍ମ ତାର ରେ ଧରିଥିଲେ ପଛୁ ତାହାଦର ପରେ ହରିରେ ତାଙ୍କର ମୁରୁତ ତୋତେ ଲକ୍ଷ୍ୟ ଜାକିଥିଲା ଯେଉଁ ଇନ୍ଦ୍ର ସୁତ ପୁତ୍ର ତାର ରେ সংঘর্ষের কথা ତାକୁ ବନ୍ଦୀ କରିଲେ ଅନେକ ମାରାମାରି ବହୁତ କଷ୍ଟ ଦେବ ତାର ପିଣ୍ଡ କୃତ୍ୟ କରିଥିଲା ଅନେକ ଏପରି ରାବଣ ପୂର୍ବେ ବଡ଼ ଗର୍ବ କରି ବଳି ଆଜ୍ଞା ଅବଜ୍ଞା କରେ ସହସ୍ରାଜନକୁ ରାବଣକୁ ବନ୍ଦୀ କରିଥିଲା ସେଇ ସହସ୍ରାଜନର ଶିର ଛେଦି ଥିଲେ ବୀର ଭାଗବତ ସମ୍ଭୂତ ବୀର ପର୍ଶୁର ତାଙ୍କର ଗର୍ଭମଣ୍ଡନ କରିଥିଲେ ମୋର ପ୍ରଭୁ ରାମଚନ୍ଦ୍ର ମୁଁ ହେଉଛି ସେ ରାମଚନ୍ଦ୍ରଙ୍କର ଦୂତ ଆଉ ମଧ୍ୟ ସ୍ମୃତ ହେଉଛି ନା ମୃଗ ବିରୋଧୀ ମୋ ପିତା ରାବଣେ ଦେଖିଲା ଶ୍ରଦ୍ଧାରେ ଚକ୍ଷତରେ ଜାତି ଘେନି ଗଲା ଜଳା ଜଳି ରେ ରବି କିରେ ମରିଲା ମୋର ପିତା ମୃଗ ନିମନ୍ତ ଯାଇଥିଲେ আচ্ছা ସେଠାରେ ଦେଖିଲେ ଏକ 10 ମୁଣ୍ଡ ବିଶିଷ୍ଟ ଏବଂ 20 ବାହୁ ବିଶିଷ୍ଟ ଏକ ବିଚିତ୍ର ଜୀବ ଶ୍ରଦ୍ଧା କରି ମୋର ଖେଳିବା ପାଇଁ ହେଇ ଆସୁଥିଲା ବେଳେ ସୂର୍ଯ୍ୟଙ୍କୁ ଜଳ କରିବା ସମୟରେ ସେ ଖୋଜି କରି ପାଳନ କଲେ ପଳାୟନ କରିଥିଲା ଆଉ ଆମର ଇତିହାସ କହୁଛି ଶୁଣ ରାବଣ ପୂର୍ବେ ସବୁ ପାରି ସବୁରେ ଧରୁ ଧରୁ ତଳେ ଗଲା ପଡ଼ିବି ମହାଦେବ কয়লা সর্পকে উঠাইবা পাই বিংশ রাহু ধরি কয়লা সর্পকে উঠাতে তাকে টেকি না পাই তার তলে চাপি হইলে প্রতিকূলে ভগবান শিবଙ୍କୁ ডাকন্তে শিব তাକୁ ସାହା ହୋଇ ତାକୁ ପ୍ରାଣ ଭିକ୍ଷା ଦେଲେ ଶୁଣ ଅଛି ଆଉ ମଧ୍ୟ କହୁଛି ଅଲୋକିତ ଶ୍ରୁତି କଥା ଶୁଣ ସମୁଣ୍ଡ ବିଷ୍ଣୁ ବିଧାନରେ ନିଚୁରାଦି ଆନନ୍ଦରେ
ସେମାନେ ଆନନ୍ଦ ଭରରେ ମଣ୍ଡପରେ ଖେଳୁଥିଲେ ପଛା ସମୟରେ ଏ କୋଇ ରାବଣ ସେଠାରେ ପ୍ରବେଶ କଲା ମୋ ପଛା କାହିଁ ତଳେ ପଡ଼ିବାରୁ ରାବଣ ତାକୁ ଟେକିବାକୁ ଚେଷ୍ଟା କଲା ହେଲେ କଣ ନ ଟେକି ପାରି ସୌଭାଗ୍ୟ ହୋଇଥିବ ଇତିହାସ କହୁଛି ଶୁଣୁ ରାକ୍ଷସ কইরা বল ঘুরবে কইরা সৌপারি কইরা বল ঘুরবে কইরা সৌপারি সৌরে ধরু ধরু ধরে ধরা পড়ি মহাদেব রে ସେହି କୈଳାସ ସବୁ କୋଟି ଶସ୍ତ୍ରଗିରି ସପ୍ତ ସମୁଦ୍ର ପୃଥିବୀ ମେରୁ ଆଦି କରି ଦମ୍ବେର ହରି ରେ ଦମ୍ବେର ହରି ରେ ବରା ଘରୁ କହୁରି ହରି ସେହି ପ୍ରଭୁ କୌଶଲ୍ୟା ଗର୍ଭୁ ହୋଇ ଜାତ ସେହି ପ୍ରଭୁ କୌଶଲ୍ୟା ଗର୍ଭୁ ହୋଇ ଜାତ ଦୁଷ୍ଟ ସଂହାର ନିମନ୍ତେ ମନକୁ ଆଗତ ସେହି ଲକ୍ଷ୍ମୀ ରେ ସେହି ଲକ୍ଷ୍ମୀ ରେ ତାକୁ ନେଇ ରାବଣୀ ରଖିଛି ସେହି ରାବଣ ନିକଟେ ଭେଟିବ ଜମକୁ ସେହି ରାବଣ ନିକଟେ ଭେଟିବ ଜମକୁ ଆପଣ କେଉଁ ରାବଣ ଆଣିବ ମନକୁ ଶୁଣି ରତ୍ୟ ଦେ ରକ୍ତ ଭରି କଲା ମିଶନେ କରେ ଆଉ ଏ ତୋର ମନ ତୃପ୍ତି କଥା କହୁଛି ଦିନେ ବିଂଶ ଉତ୍ପାଦନ କରିବାକୁ ହେଲେ କଣ ଖାଇ ନ ପାରି ପରିବର୍ତ୍ତେ ତାର ତଳେ ଚାପି ହୋଇ ରହିଲା ବହୁତ ଅତ୍ୟଚିତ୍ତାର କରି ଡାକନ୍ତେ ଶିବକୁ ଶିବ ତାର ଗୁହାରି ଶୁଣି ତାକୁ ପ୍ରାଣ ଭିକ୍ଷା ଦେଲେ ସେଇ କୈଳାସ ପର୍ବତ ସଦୃଶ୍ୟ କୋଟି କୋଟି ପର୍ବତ ଏବଂ ସମୁଦ୍ର ଯାଏ ପୃଥିବୀରେ ପଡ଼ା সেই পৃথিবীକୁ ମୋର ପ୍ରଭୁ ବିଷ୍ଣୁ ବରାହ ରୂପରେ ଦନ୍ତାଗ୍ରରେ ଧାରଣ କରିଥିଲେ সেই ବିଷ୍ଣୁ ମୋତେ ସଂହାର କରିବା ପାଇଁ ଆଜି କୌଶଲା ମାତାଙ୍କ ଗର୍ଭରୁ ଜନ୍ମ ହୋଇ ଏ ବନବାସୀ ହୋଇଛନ୍ତି ଯେଉଁ ମାତା ସୀତାଙ୍କୁ ଏକ ରାବଣ ଚୋରି କରି ନେଇଛି ଅତି ଶୀଘ୍ର ତା ସହିତ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ଭେଟ ତୁ ଏମାନଙ୍କ ମଧ୍ୟରୁ କେଉଁ ରାବଣ ଶୁଣି ରହିଥ ଯେ ଶୁଣି ରହିଥ ଯେ ରକ୍ତ ଭରି କଲା ନବାକୁ ଚାହିଁ ବୋଇଲା ଧର ବାନରକୁ ନବାକୁ ଚାହିଁ କହିଲା ଧର ବାନରକୁ ମଲକୁ ଚାହିଁ ବୋଇଲା ଧର ବାନରକୁ ଉଡ଼ିଗଲା ଫେରି ଚଳନି ଚାଳକୁ ରଘୁବୀର ହେ ରଘୁବୀର ହେ ବାହାରେ ଗଲା ନମସ୍କାର
ଆଜି ସର୍ବାନନ୍ଦ ପ୍ରଭୁ ଆପଣ ତ ବାହୁଦ୍ର ଅଗ୍ନିରେ କୀଟ ପରି ପଡ଼ି ମରି ବସିଲେন তারা ସେହିପରି କରନ୍ତୁ ସନ୍ନ୍ୟାସ ଚାଲ ଏଥୁ ଅନନ୍ତର